ये सूप बनाऊँ ना कौन सब कौन एमती गंधिया कलानी सफा किए कर सफा कर बंच कहीं मुझे वीडियो पचर दृश्य कहीं आगे कौन चल कौन कर तुम तुमको आस बनार सतरे कहीं कटिंग स्टाइल कटिंग स्टाइल तो बढ़िया अच्छे आ कौन काटच ये रसुण ये रहा मटन नेक्स्ट कौन पकईच धनिया ये धनिया पत्ता धनिया पत्र डेम्फ कसरी मेथी हलदी पड़ी आ पानी बस बर्तन देखे मटन पड़ो बास्ना तो बढ़िया आसची बर्तमान आपको सीझा को बस 10टा हुइसिल आसला पर्यंत को ये रेस्ट नो केतरा हुइसिल 10टा हुइसिल आसला रेस्ट नो अच्छा तो 10टा हुइसिल पर देखियो हमें कौन हिची हां केते भीतर मो देखे वेजिस भी काट दीची वेजिस भी काट दीची ये ऊपर हला प्याज ये हला गाजर तळे अछि बंधा बंधा कोबी अच्छा देखि कोन होछि बड़ा दे आसुची आ ଏବେ କ'ଣ କରିବ ଲଙ୍କା କାଟି କଞ୍ଚା ଲଙ୍କା ଆଚ୍ଛା କାଟି ଦେବ ଭଲ ତ ଏବେ କଟିଂ ସରିଯାଇଛି ନା କଞ୍ଚା ଲଙ୍କା ରସୁଣ ଧନିଆ ଆଉ ଭେଜିସ୍ର ହଁ ତାହେଲେ ବାକି ରହିଲା ସିଝିଲା ପରେ ନେକ୍ସଟ ପ୍ରୋସେସ୍ ଇଏ ସୁପ୍ ବନାଉଛୁ ନା କ'ଣ ଏସବୁ କ'ଣ ଏମିତି ଗନ୍ଧିଆ କଲାଣି ସଫା କିଏ କରିବ ନା ସଫା କରିବ ବଞ୍ଚ କାହିଁ ମୁଁ କରି ଭିଡ଼ିଓ ପଛରେ ଦୃଶ୍ୟ କାହିଁକି देखे स्टार्ट हाथ दे तो ଏବେ କ'ଣ କରୁଛ ତାପରେ ତାପରେ ପିଆଜ ପଡ଼ିଲା ଉପରକୁ ପିଆଜ ସହିତ ଗାଜର ବି ପଡ଼ିବ ହେଲା ଗାଜର ପଡ଼ିବ ଏମିତି ଘାଟନ୍ତି ଏତିକି ଜାଣିଛନ୍ତି ନା ସେଇଟା ବି କହିବାକୁ ପଡ଼ିବ ହଁ ହଁ ହାତ ଭଲ ହେଉଛି ଘାଣ୍ଟଟା ତମେ ସବୁ ବନାଉଛ ପରା ମାନେ ଘାଣ୍ଟଟା ଭଲ ହେଉଛି ସୁପ୍ଟା ମୋ ହାତ କାହିଁ ଭଲ ଟିକେ ଗାଜରଟା ପଡ଼ିଲା ଏବେ କ'ଣ ପଡ଼ିବ ମଟନ ପଡ଼ିବ ଆଚ୍ଛା ଏଇ ମଟନ ପଡ଼ିଲା ଟିକେ ଧଡ଼ା କରିଦେବୁ ବେଙ୍ଗଲି ଖାଏ ସବୁ ଜିନିଷ ତାପରେ ଇଏ କ'ଣ ବନ୍ଧାକୋବି ପଡ଼ିବ ବନ୍ଧା ପଡ଼ିଲା ଇଏ ହେଉଛି ମଟନ ଭେଜ୍ ସୁପ୍ ଭେଜ୍ ମଟନ ସୁପ୍ ଭେଜ୍ ମଟନ ତ ପଡ଼ିଲା ସେ ନନ୍ଭେଜ୍ ଆଉ ଭେଜ୍ କେମିତି ମାନେ ଭେଜିସ୍ ବାଲା ମଟନ ସୁପ୍ ହଁ ହଁ କ'ଣ ବି କହିଦେବ ତମେ ଏବେ କ'ଣ ପଡ଼ିବ ରତନ ବାବୁଙ୍କ ଲବଣ टाटा सल्ट ये क्या था रत्ना लुण नेक्स्ट तापर ब्लैक पेपर अच्छा एबे जस्ट पक्का हिचे आ टिके पड़िबो बासना तो भलो आछी ଏବେ କ'ଣ ପଡ଼ିବ ଏବେ ମେନ୍ କ'ଣ ପାଣି ତ ଏବେ ଏତିକି ପାଣି ପଡ଼ିଛି ଏଥିରେ ସଫିସିଏଣ୍ଟ ପଡ଼ିଛି ପାଣି ଏଟା ହେଉଛି ଭେଜ୍ ସୁପ୍ ଆଗକୁ ସେ ତ ଭେଜ୍ ସୁପ୍ ଆଉ ମଟନ୍ ସୁପ୍ କେମିତି ଓହୋ କମାଲ ତ ତୁମର ଦେଖିବ ତମର କମାଲ ଏଇନା କଥା କହୁଛି ହଁ କଥା କହୁଛି ନା ମାନେ ସୁପ୍ କଥା କହୁଛି ଦେଖେ ଆଖି ଅଛି ଏଇଟା କ'ଣ ଏଟା ଭିଓର କହିବି କ'ଣ ମଟନ୍ ଷ୍ଟକ୍ ହାଡ଼ ଗୁଡ଼ ଷ୍ଟକ୍ ତ ଏଇଟା କ'ଣ ଏଥିରେ ପଡ଼ିବ ଆଉ କେତେବେଳେ ପଡ଼ିବ ଏବେ ତ ପଡ଼ିବ ଇଏ ତ ବଏଲ୍ ହେଇ ଆସିଲାଣି ଧୀରେ ଧୀରେ ପଡ଼ିବ ହଲକେ ଦିଗକୁ ଏତେ ସବୁ ପକାଉନ ପୁରା ନାଇଁ ତ କ'ଣ
ये हूँ कॉर्नफ्लोर ଏବେ ଇଏ କଥା କହିବ ସୁପ୍ କଥା କହୁଛୁ ନାଇଁ ଆଉ ଆଉ ଗୋଟେ ଜିନିଷ ହେଇଛି ଦେଖିଛୁ କ'ଣ ଦେଖ ଏଇଟା ଇଏ କ'ଣ ସୁପ୍ ଉପରେ ଭାଡ଼ ଭାଡ଼ ନହେଲେ ମଜା ଲାଗିବ ଆଚ୍ଛା ତ ଏଇଟା କ'ଣ ହବ ଇଏ ପୁରା ବୁନ୍ଦି ଭଳିଆ ହବ ଓ ଯେଉଁ ସୁପ୍ରେ ପକାଇକି ଦିଅନ୍ତି ବୁନ୍ଦି କ୍ରିସ୍ପି ବୁନ୍ଦି ଏଥିରେ ଛଣା ହବ ନା ତାଙ୍କ ଜାଗାରେ କହୁଛନ୍ତି ଆଉ ଇଏ ସୁପ୍ ତାଙ୍କ ଜାଗାରେ କହୁଛନ୍ତି ଇଏ ଆଚ୍ଛା ତାଙ୍କ ଜାଗାରେ କହୁଛନ୍ତି ତାହେଲେ ତୁମକୁ ବି ରୋଷେଇ ଆସୁଛି ମାନେ କି କଥା ହଁ ତତେ ଶିଖେଇଛି କି ଆଚ୍ଛା ସତରେ ହଁ ତାହେଲେ ମୁଁ ଯାଉଛି ହେଲା ମୁଁ 2 ମାସ ପାଇଁ ଯାଉଛି ତୁମେ ରୋଷେଇ କରି ଖାଅ ମଜା ମଜିଟା ତୁ କରୁନା ଏଇଟା ତତେ ଭଲ ଜଣା ହଉ ହେଲେ ଡେଲି ରୋଷେଇ କରିବ ତ ମାନେ ସଣ୍ଡେ ଖଣ୍ଡେ ହେଲେ ବେଶୀ ସଣ୍ଡେ ରୋଷେଇ କରିଦେଉଛୁ ମୁଁ ଆଉ ଜାଣିନି ସ୍ପେଶାଲ ଆଇଟମ୍ ଗୁଡ଼ା ମୋତେ କହିଦେଉ ହଁ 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 ତୁମକୁ ଯେଉଁ କହିବି ତମେ ଯେଉଁ କରିଦେବ ରୋଷେଇ ଘରଟାକୁ ହେଲା ତୁମର ସୁପ୍ ନାଇଁ ନାଇଁ ଆଉ ପଡ଼ିବ ଅଣ୍ଡା ପଡ଼ିବ ଆଉ ପୁଣି କହିବା ତେଲ କାଟିଗଲାଣି ବଢ଼ିଆ ତ ହେଉଛି ଇଏ କ'ଣ ହେଉଛି ଦୁଇଟା ଅଣ୍ଡା ଭାଙ୍ଗି ଯିବେ ଆଚ୍ଛା ସେତିକି ଥାଉ ଘାଟି ଯାଉଛି ତା 2ଟା ଅଣ୍ଡା ସେଥିରେ ପଡ଼ିଗଲା ହବନି ପଡ଼ିଗଲାନି ଜମ୍ପ କଲା ଆଚ୍ଛା ଉଷ୍ମ ହେଇଗଲା ସତରେ ଅଣ୍ଡା ଉଷ୍ମ ଅଛି ତାଙ୍କର କାମ ସବୁ ଆଉ ଗୋଟେ 2-5 ମିନିଟ୍ ଫୁଟିଗଲେ ତାଙ୍କର କାମ ସୁପ୍ ସବୁ ତାହେଲେ ରେଡ଼ି ଗୋଟେ ତ ବୁନ୍ଦି ବି ରେଡ଼ି ହେଇଗଲାଣି ସେଠି ରେଡ଼ି ସେଟା କ'ଣ କରିବ ଦେଖୁନ କଳା କଳା କ'ଣ ସୋୟା ସସ୍ ସସ୍ ଘାଣ୍ଟଟା ହେବ ତାପରେ ତାପରେ ତ ରେଡ଼ି ଆଉ ଧନିଆ ପଡ଼ିଲେ ରେଡ଼ି ଆଉ ତ ଧନିଆ ମୁଁ ପକେଇଲି ହେଲା ଆମର ମଟନ୍ ସୁପ୍ ପୁରା ରେଡ଼ି ତାହେଲେ ନାଇଁ ତ ଏବେ ସୁପ୍ ରେଡ଼ି ସର୍ଭ କରିବା ବାସ୍ନା ତ ବଢ଼ିଆ ହେଉଛି କଲର୍ ବି ବଢ଼ିଆ ଆସୁଛି ତ ସ୍ପୁନ୍ଟାକୁ ଖାଇବନି ଆଚ୍ଛା ଏତେ ବଢ଼ିଆ ହେଇଛି ସ୍ପୁନ୍ ଖାଇଦେବି ନା ପିସ୍ ଟିକେ ହଉ ଆଉ ଏଇ ଗୁଣ୍ଡ ଟିକେ ପଡ଼ିବ ନା ଭଲ ହେଇଛି କାଇଁ ଟିକେ ଟେଷ୍ଟ କରିବ ମସ୍ତ ହେଇଛି